ମୁଁ ଭାବୁଛି ୟା ଜୀବନ ରଖି କେତେ ନ ରଖି କେତେ ମୁଁ ଭାବୁଛି ୟା ଜୀବନ ନେଇକି ହାଁ ଗଦି ଛକରୁ ବିକ୍ରି କରିଦେବି କି ଆଉ ଇଏ ଛୁଆ ବେଳୁଣୁ ମତେ ଚିହ୍ନି ପାରୁନୁ କିଏ କନେ ମୁଁ ହଉଛି ମାଲ ମାଣ୍ଡା ପୁଅ ସାଲ ସଣ୍ଡା ସାଉ ସଣ୍ଡା ମାଲ ମାଣ୍ଡା ପୁଅ ସାଲ ସଣ୍ଡା ବାବା তোদের কথা তো ঠিক নেই କିଏ ବା କହିଲା ନା କଥାଟା ଠିକ କଣ କହୁଛୁ ତୁ ମତେ କଣ କଲୁ ବେ ନନା ବୋଲି ନା ଆଉ ସମାନ ଦେଇ ଡାକିଛି ବା ତୁ ଯଦି ସମ୍ମାନ ଦେଇକି ଡାକିଛୁ ମୁଁ ତତେ ଗୋଟେ ଆଶୀର୍ବାଦ ଦଉଛି କଣ ଆଶୀର୍ବାଦ ଦଉଛି ବ୍ୟାଦ ହଁ ମୁଁ ଚାପି କରି ଆଶୀର୍ବାଦ ପାଠ ପଢିନି କାଲି କିଏ ପାଠ ପଢି ତୁ ପଢିଛୁ ପାଠ ପଢିକି ମୁଁ ସ୍କୁଲ କାନ୍ଥ ବିଳ କରିଦେଉଛି ପାଠ ପଢି ସ୍କୁଲ କାନ୍ଥ ବିଳ କରିଦେଇଛି ଛୁଆ ପଢିକି ଗଲ ରହିଥା ହଁ ଆଶୀର୍ବାଦ କଥା କହିଲା ହଁ ଆଶୀର୍ବାଦ ଦେ ଶୁଣୁ ଆଶୀର୍ବାଦ ଦଉଛି ଆଚ୍ଛା ଦେଲୁ ସର୍ବନିଷ୍ଠ ଶାନ୍ତି ତତେ ଗୋଟେ ହଉ ଝାଡା ବାନ୍ତି ଅରୁ ମରୁ ଖରୁ ତମ ହକୁ କୁଙ୍କିସାର ପାରୁ ମରିଆ ପର୍ଯ୍ୟନ୍ତ ସେ ଗନ୍ଧ ନ ଛାଡୁ তোদের কথা তো ঠিক নেই କିଏ କହିଲା ମୋର କଥାଟା ଠିକ ନାହିଁ ନା ନା ଏଇ ଆଶୀର୍ବାଦ ଦଉଛ ଗୋଟେ ବ୍ରାହ୍ମଣ ଲୋକ ହେଇକି ଗୋପପୁରା ରହୁଛ ଯିଏ 50 ବର୍ଷ ବଞ୍ଚିବା କଥା 30 ବର୍ଷ ସେ ମରିଯିବ ମତେ ମୋ ଆପଣ ବିଷୟରେ ହଁ ମତେ ନା ନା କଣ କହିଲୁ ପାଠ ପଢିଆ ହଁ ପାଠ ତୁ କଣ କହିଲୁ ସ୍କୁଲ କାନ୍ଥ ବିଳ କରିଦେଇଛୁ ଆଉ କଣ କରିଦେଇଛୁ ଆଉ ମୁଁ ପାଠ ପଢୁ କଣ ପଢିଛୁ ଜୁତା ଝର କିଏ ପ୍ରଥମେ କଣ ପଢିଛୁ କଣ ନାହିଁ ଛଅ ଛୁଆ ମାନେ ବସିଛନ୍ତି 6 ବିଳ କଣ ସ୍କୁଲ ଯାଉଛ ନା ପାଠ ପଢତେ ଛୁଆ ଛଅ ବିଳେ ପଢଛ ନା ସିଏ କହୁଛନ୍ତି ଛଅ ବିଳେ ପଢି ନାହିଁ ସିଏ ବି ଜାଣିପାରୁନି ସିଏ କହୁଛନ୍ତି ଛଅ ବିଳେ ପଢିନାହାନ୍ତି 9 ବିଳେ ପଢୁଛନ୍ତି ନା ନା ଛୁଆ ମାନେ ବି କହିପାରୁନାହାନ୍ତି ଆଉ 6 ବିଳ ମଧୁ ବର୍ଣ୍ଣବୋଧ ମୁଁ ଜାଣିନି କାଳେ ନି ନା କଣ ଧରିଥିବ ଆଉ ପ୍ରଥମ ପୃଷ୍ଠାରେ କଣ ଧରିଥିବ ଭାଲୁ ଦେଖିବ ଏର ଠିଆ କରିଥିବ ତଣ୍ଡା ଧରି କଣ ବେଲୁନ ଆଚ୍ଛା ପୃଷ୍ଠା ପ୍ରଥମ ପୃଷ୍ଠାକୁ ଓଲଟେଇ ଦେଲୁ ନଉଟା ପତି ତା ଖାଲି ଲେଖା ଅଛି ଯୁକ୍ତା ଚପଲ ରଖିଲେ କାହିଁକି ଆଉ କିଛି ଯୁକ୍ତା ବନାମ ଯୁକ୍ତା ବିଏ ପାଠ ପଢିଛୁ ଯୁକ୍ତା ଜର ଯୁକ୍ତା କୁତା ଯୁକ୍ତା କୁକୁର ପଳେଇ ଆସିଲେ କିବେ କହିଲା ଜର ଯୁକ୍ତା କଥା ଆଚ୍ଛା ଆଚ୍ଛା ତୁ ପାଠ ପଢୁଛୁ ତତେ କେତୋଟି ପ୍ରଶ୍ନ ପଚାରିବି ମତେ ଅକର୍ଷଣ କରିବି ଏଇ ପ୍ରଶ୍ନ ପଚା ଯଦି ପଚାରିବି ଯଦି ଠିକ କହିଦେବୁ ତାହେଲେ ତୁ ଠିକ ପାଠ ପଢୁଛୁ ହଁ ପଚା ଯୁକ୍ତା ତ କହିଲୁ କୁତା କୁତା ଆଚ୍ଛା କଦଳୀ କଦଳା ଦୁଳି କି ଚୁଡା ପକେଇ ଦଳୁନୁ କିବେ କହିଲି ବାବେ ମୁଁ କଦଳୀ ତୁ କଣ କହିଲୁ ତୁ କା ବନା ନ କରୁଛୁ ତୁ କିଛି ଆଚ୍ଛା ବାଲ୍ଟି ବରା